ପିଲାଦିନରେ ଆପଣ ନିଶ୍ଚିତ ଭାବରେ ସାଧାରଣ ଜ୍ଞାନର ଅନେକ ପୁସ୍ତକ ପଢ଼ିଥିବେ, କାରଣ ଏଥିରେ ଅନେକ ମଜାଦାର ଜିନିଷ ଥାଏ ଏବଂ ପଢ଼ିବାକୁ ମଧ୍ୟ ମଜା ଲାଗିଥାଏ। ଆଜି ମୁଁ ଆପଣଙ୍କୁ ଏପରି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ କହିବାକୁ ଯାଉଛି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ମସ୍ତିଷ୍କ ତାଲିମ ଖେଳ ମଧ୍ୟରୁ ଚେସ୍ ମଧ୍ୟ ଗୋଟିଏ ଖେଳ। ଏହି ଚେସ୍ ଖେଳ ଆମ ଭାରତ ଦେଶରେ ଉଦ୍ଭାବନ କରାଯାଇଥିଲା। ମନୋବୈଜ୍ଞାନିକ ଅନୁଯାୟୀ ଚେସ୍ ଖେଳିବା ଦ୍ୱାରା ମସ୍ତିଷ୍କର ବୌଦ୍ଧିକ ଦକ୍ଷତାକୁ ଉନ୍ନତ କରିଥାଏ ଏବଂ ଜଟିଳ ପ୍ରଶ୍ନକୁ ସମାଧାନ କରିବାର ଶକ୍ତି ମଧ୍ୟ ଦେଇଥାଏ। ଆପଣମାନେ ଜାଣିଥିବେ, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀ ହେଉଛି ଓଟ ପକ୍ଷୀ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ସେମାନଙ୍କର ଆଖି ସେମାନଙ୍କର ମସ୍ତିଷ୍କ ଠାରୁ ବଡ଼ ହୋଇଥାଏ। ଓଟ ପକ୍ଷୀର ଆଖି 2 ଇଞ୍ଚ ଲମ୍ବା ଏବଂ ମୋଟା ହୋଇଥାଏ। ପୃଥିବୀର ଅନ୍ୟ କୌଣସି ପ୍ରାଣୀଙ୍କର ଏତେ ବଡ଼ ଆଖି ନାହିଁ। କଇଁଛ ପୃଥିବୀରେ ଅଧିକ ବର୍ଷ ଧରି ବଞ୍ଚିଥିବା ଜୀବୀମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। କଇଁଛ ପ୍ରାୟ 200ରୁ 250 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବର୍ତ୍ତମାନ ପୃଥିବୀରେ 300ରୁ ଅଧିକ ପ୍ରଜାତିର କଇଁଛ ଅଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଇଁଛମାନଙ୍କର ଦାନ୍ତ ନାହିଁ। ଜଣେ ସୁସ୍ଥ ସାଧାରଣ ଲୋକର ହୃଦୟ 1 ମିନିଟରେ 72 ଥର ବାଡ଼େଇଥାଏ, କିନ୍ତୁ ଗୋଟିଏ ଝିଟିପିଟିର ହୃଦୟ 1 ମିନିଟରେ 1000 ଥର ବାଡ଼େଇଥାଏ। ମାଛ ଏପରି ଏକ ପ୍ରାଣୀ କେବେ ବି ନିଜ ଆଖି ବନ୍ଦ କରେ ନାହିଁ। ଏହାର ଅର୍ଥ ନୁହେଁ ଯେ ମାଛ ଶୋଏ ନାହିଁ, ସେମାନେ ଅନ୍ୟ ପ୍ରାଣୀମାନଙ୍କ ପରି ଶୋଇଥାନ୍ତି। ଡଲଫିନ୍ ଭାରତର ଜାତୀୟ ମାଛ ଭାବରେ ଆମେ ଜାଣିଛନ୍ତି, କିନ୍ତୁ ଆପଣ ଜାଣନ୍ତି କି ଡଲଫିନ୍ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ମଧ୍ୟ ରହିପାରେ। କେବଳ ଏତିକି ନୁହେଁ, ଡଲଫିନ୍ ଗୋଟିଏ ଆଖି ଖୋଲି ମଧ୍ୟ ଶୋଇପାରେ। ହାତୀକୁ ଦୁନିଆର ସବୁଠାରୁ ଭାରୀ ପ୍ରାଣୀ ଭାବରେ ଆମେ ଜାଣିଥାଉ, କିନ୍ତୁ ହାତୀ ହେଉଛି ଏକମାତ୍ର ପଶୁ ଯିଏକି ଉପରକୁ ଡେଇଁ ପାରିବ ନାହିଁ। ହାତୀମାନେ ଠିଆ ହୋଇ ଶୋଇଥାନ୍ତି। ଗୋଟିଏ ମହିଳା ହାତୀ ପ୍ରତି 4 ବର୍ଷରେ ଏକ ଶିଶୁ ହାତୀକୁ ଜନ୍ମ କରେ। ଏହାର ଗର୍ଭଧାରଣ ସମୟ ହାରାହାରି 22 ମାସ ଅଟେ। କାଉ ହେଉଛି ଏକମାତ୍ର ପକ୍ଷୀ ଯାହା ପ୍ରାୟ ସମଗ୍ର ବିଶ୍ୱରେ ଦେଖାଯାଏ। ପୃଥିବୀରେ ଦେଖାଯାଉଥିବା ସମସ୍ତ ପକ୍ଷୀମାନଙ୍କ ଅପେକ୍ଷା କାଉମାନେ ଅତ୍ୟନ୍ତ ବୁଦ୍ଧିମାନ ଅଟେ। କାଉ ଏବଂ ପେଚା ପରସ୍ପରକୁ ଘୃଣା କରନ୍ତି। କାଉ ନିଜ ଜୀବନରେ କେବଳ ଜଣେ ଜୀବନସାଥୀ ସହିତ ବାସ କରେ। ବିଲେଇମାନେ ସେମାନଙ୍କର ଜୀବନରୁ ଅଧାରୁ ଅଧିକ ସମୟ କେବଳ ଶୋଇଥାନ୍ତି। ଦିନକରେ ପ୍ରାୟ 13ରୁ 14 ଘଣ୍ଟା ଶୋଇଥାଏ। ଭାରତରେ କଳା ବିଲେଇକୁ ଅଶୁଭ ବୋଲି ମାନୁଥିଲେ, ଜାପାନରେ ମାତ୍ର କଳା ବିଲେଇକୁ ଶୁଭ ବୋଲି ମାନୁଥାନ୍ତି। ବିଲେଇମାନଙ୍କର ଡେଇଁବାର ଏକ ଚମତ୍କାର କ୍ଷମତା ଅଛି। ଗୋଟିଏ ବିଲେଇ ଏହାର ଉଚ୍ଚତା ଠାରୁ 7 ଗୁଣ ଉଚ୍ଚକୁ ଡେଇଁପାରେ। ଯଦି ଗୋଟିଏ ଅସରପାର ମୁଣ୍ଡ କାଟି ଦିଆଗଲେ, ତେବେ ଏହା ପ୍ରାୟ 7ରୁ 9 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ଆପଣ ଭାବୁଥିବେ, ମୁଣ୍ଡ ବିନା ଗୋଟିଏ ଅସରପା କିପରି ବଞ୍ଚିପାରିବ? ବାସ୍ତବରେ ଅସରପାମାନେ ପାଟିରୁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ନାହିଁ। ସେମାନେ ନିଜ ଶରୀରରେ ଥିବା ଛିଦ୍ର ଦେଇ ନିଶ୍ୱାସ ନେଇଥାନ୍ତି। ମୁଣ୍ଡ କାଟିବା ପରେ ଅସରପା ଖାଦ୍ୟ ନ ପାଇ ବରଂ ଭୋକ ଓ ଶୋଷ ଯୋଗୁଁ ମରିଯାଏ। ଯଦି ଦୁନିଆରେ ମିଳୁଥିବା ବିପଦଜନକ ଜୀବ ବିଷୟରେ ପଚରାଯାଏ, ତେବେ ଅନେକ ଲୋକ ସିଂହ, କୁମ୍ଭୀର, ବାଘ ଇତ୍ୟାଦି କହିବେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଦୁନିଆରେ ଥିବା ବିପଦପୂର୍ଣ୍ଣ ପ୍ରାଣୀ ମଧ୍ୟରେ ମଶା ପ୍ରଥମ ସ୍ଥାନରେ ଅଛି। କାରଣ ମଶା ଚୋବାଇବା ଦ୍ୱାରା ମଣିଷ ଅନେକ ରୋଗର ଶିକାର ହୋଇଥାଏ ଏବଂ ପ୍ରାଣ ମଧ୍ୟ ହରାଇଥାନ୍ତି। ମଶା ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କୁ ଅଧିକ କାମୁଡ଼ନ୍ତି। ଏକ ମଶା ନିଜ ଓଜନ ଠାରୁ 3 ଗୁଣ ପର୍ଯ୍ୟନ୍ତ ରକ୍ତ ପିଇପାରେ। ପୁରୁଷ ମଶା କେବେ ବି କାମୁଡ଼ନ୍ତି ନାହିଁ। କେବଳ ମହିଳା ମଶା ନିଜ ଅଣ୍ଡାର ବିକାଶ ପାଇଁ ମଣିଷମାନଙ୍କୁ କାମୁଡ଼ନ୍ତି। ଆପଣ ଏହା ଜାଣନ୍ତି କି ଗୋଟିଏ ମହିଳା ବିଛା ଏକ ସମୟରେ 4ରୁ 8ଟି ସନ୍ତାନ ପର୍ଯ୍ୟନ୍ତ ଜନ୍ମ ଦିଅନ୍ତି, ଯାହା ଜନ୍ମ ହେବା ମାତ୍ରେ ସେମାନଙ୍କ ମା ବିଛା ଉପରକୁ ଚଢ଼ିଯାଏ ଏବଂ ସେମାନେ ଶିକାର କରିବାର ସକ୍ଷମ ନ ହେବା ପର୍ଯ୍ୟନ୍ତ ତଳକୁ ଓହ୍ଲାନ୍ତି ନାହିଁ।
इंडियन रेड स्कॉर्पियन ହେଉଛି ଦୁନିଆର ସବୁଠାରୁ ବିପଦଜନକ ଏବଂ ବିଷାକ୍ତ ବିଛା ଅଟେ। ଏହା କାମୁଡ଼ିଲେ ମଣିଷ ମରିଯାଇପାରେ।